ମିଠା ପାଇଁ ଏ ଭାଇ ଭଉଣୀଙ୍କର ଲଢେଇ ଦେଖ। ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ଟିକେ ଜାଳିଦେଲି। ତାପରେ ଝିଅ ଦେଇଥିବା ଚାହାଟିକୁ ପିଇଲି। ଚାହା ପିଇ ସାରିଲା ପରେ ଭଉଣୀ ସହିତ ଯାଇଥିଲୁ ଆମେ ନ୍ୟାସନାଲ ମାର୍ଟ, ଘରର କିଛି ସାମାନ ଆଣିବା ପାଇଁ। ସାମାନ କିଣୁ କିଣୁ ଗାଁରୁ ବଡ ବାପାଙ୍କ ଝିଅ ଭଉଣୀ ଫୋନ କଲା। ତା ସହିତ ଟିକେ ଭିଡିଓ କଲ ରେ କଥା ହେଲୁ। ମୋ ଏତେ ସବୁ ଭଉଣୀ ଭିତରୁ ସିଏ ବି ଜଣେ ଭଉଣୀ। ଗାଁକୁ ଗଲେ ସବୁ ଭଉଣୀଙ୍କ ସହିତ ଆପଣମାନଙ୍କୁ ପରିଚୟ କରେଇବି। ଭଉଣୀ ସହିତ କଥା ହେଇ ସାରିଲା ପରେ ବାକି ତକ ସାମାନ ନେଲୁ ଆଉ ବିଲିଂ କଲୁ। ବିଲିଂ ଭାଇନା ଆମକୁ ଟିକେ ହେଲ୍ପ କଲେ ଜିନିଷ ପୁରେଇବା ପାଇଁ। ସପିଂ ମଲ ରେ ଜିନିଷ କିଣା ସରିଲା ପରେ ମାର୍କେଟକୁ ଆମେ ଯାଇଥିଲୁ ପିଲାମାନଙ୍କ ପାଇଁ କିଛି ମିଠା ଆଉ ଚକୋଲେଟ ନବା ପାଇଁ। ଏ ପହଞ୍ଚିଲା ପରେ ପୁଅ ମୋର ମିଠା ଖାଇବ ବୋଲି ଟେବୁଲ ଉପରେ ମିଠା ଜରିଟା ରଖି ହାତ ଧୋଇବାକୁ ଗଲା। ସେତିକି ଭିତରେ ତା ଭଉଣୀ ଯାଇ ମିଠା ଡବାଟାକୁ ଫ୍ରିଜ ଭିତରେ ରଖିଦେଲା। ହାତ ଧୋଇକି ଆସିଲା ପରେ ସିଏ ଯେମିତି ଦେଖିଲା ମିଠା ଡବା ତା ଭଉଣୀ ନୁଚେଇଛି, କଣ ହବ? ସେଠୁ ପୁଣି ଲଢେଇ ଷ୍ଟାର୍ଟ। ଭାଇ ଭଉଣୀଙ୍କର ତ ସବୁବେଳେ ଏମିତି ଚାଲିଥାଏ। କେତେବେଳେ ଝଗଡା ଲାଗନ୍ତି ଆଉ କେତେବେଳେ ସାଙ୍ଗ ହେଇଯାଆନ୍ତି। ଛାଡ଼ନ୍ତୁ ସେମାନଙ୍କ କଥା। ଆମ ଭିଡିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।